ନେଇକି ସୁଖଦେବେ ନାହିଁ ପୁତ୍ର ପରିବାର, ଏଇଠି ସମସ୍ତେ ପଡି ରହିବେ, ମରିଗଲା କୁକେରେ ବାନ୍ଧିକି ଶ୍ମଶାନ ନେଇକି ପୋଡ଼ିଦେବେ ରେ ବାପା, ଭସ୍ମ କୃମି ବିଷ୍ଠା ହବେ ଏ ଶରୀରର ଗତି, ଏଇଟା ଭସ୍ମ କୃମି ବିଷ୍ଠା ହବେ। ଏଥିପ୍ରତି ଏତେ ଆସକ୍ତି, ଯାହାର ଏ ପରିଣତି ତାର ଅନୁଗତ ବନ୍ଧୁ ଜନ କଣ କଥା, ସବୁ ପଡ଼ିବେ କେହି ସାଙ୍ଗରେ ଯିବେ ନା, ଏ ଭଜନ ଯାହା କରିଥିବେ ଏ ଯାହା କହନ୍ତି ଗଣ୍ଠିରେ ବାନ୍ଧି ନେବୁ, କିଏ କେତେ କିଏ କେତେ ଧନ ଗଲେଣି ତୋ ସଙ୍ଗରୁ, ଯେତେ କଧନ ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ, କେତେ ଖଚ ମିଚ ଲାଞ୍ଚ ଦୁଆଚରି କରି କେତେ ଈର୍ଷା କରି ହିଂସା କରି ପାପ କରିକିରି ହଁ ଗାଢେ ମଜିଣ ନିତ୍ୟ ଧନ ଅର୍ଜିନ ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ହଁ ଇ ଧନ ଅର୍ଜନ କରୁଛ ହଁ ସବୁଠି ପଡି ରହିବ, କି ତ ସାଙ୍ଗରେ ଯିବେ ନା, ଏସବୁ ଗଣ୍ଠିରେ ବାନ୍ଧି ନେବ କି, କିଛି ଯିବ ନା କିଛି ଯିବ ନା, ଯୋଉ କର୍ମ କରୁଛ ସେଇ ଫଳ ଭୋଗ କରିବ, ଯିବ କଣ ନା ଯାହା ଭଜନ କରିଥିବ ହରି ଭଜନ କରୁଥିବ, ଯାହା କହନ୍ତି ପରମାର୍ଥ ଧନ ଅର୍ଜନ କରୁଥିବ, ଏଇ ଧନ ଯିବ ଆପଣଙ୍କ ପାଖରେ, ଆଉ କୌଣସି ଧନ ଯିବ ନା। ଇଏ ହଉଛି ସାଧୁ ଶାସ୍ତ୍ର ଗୁରୁବାଣୀ, ଏଗୁଡାକ ଟିକେ ବିଚାର କରନ୍ତୁ ମନରେ, ବିବେକୀ ଲୋକ ବିଚାରବନ୍ତ ଲୋକ ବିଚାର କରିବ, ଯିଏ ବିବେକୀ ଅବିବେକ ତାର କାନରେ ତ ପୋଷିବ ନା, ଏଗୁଡାକ ଏଗୁଡା ମୁଁ କହିଛି, ସେ ପଶୁ ଚେତନାରେ ଅଛି, ପଶୁ କାନରେ ଏଗୁଡା ପୋଷିବ ନା, ସେଇପାଇଁ ୟା କଥାଟା କୁହାଉଛି। ତେଣୁ ବୈଷ୍ଣବର ହୃଦୟ ଫାଟି ପଡ଼େ, ଆହା ଏମାନେ କେଳେ ଜ୍ଞାନନ୍ଦକାର ଅଛନ୍ତି, ମାନେ କଣ କରୁଛନ୍ତି, ଲୋକ ମାନଧନ ପାଇଛନ୍ତି ଭୋଜନ କରୁନାହାନ୍ତି, କି ଦୁଃଖ ପାଉଛନ୍ତି, ସେଇଟା ଦୁଃଖଟା ଦେଖେ, ଖାଇ ପିଇକିରି ଆନନ୍ଦରେ ଅଛି ହଁ, କିରେ କେତେ ଦୁଃଖ ପାଉଛି, ଏଇଟା ଜନ୍ମ କେତେ ଜଣ ଲକ୍ଷ ଲକ୍ଷ ଜନ୍ମ ବିତେଇଲାଣି ହଁ, କେତେ ଜନ୍ମ ମୃତ୍ୟୁ ଦେବା ବ୍ୟାଧି କରୁଛି, ତୀତାର୍ଥ ହଉଛି ଆନନ୍ଦରେ ଅଛି, ଯାହା କହନ୍ତି ଫୁଲ୍ସ ପାରାଡାଇଜ୍ ଇଜ୍ ଇନ୍ ଫୁଲ୍ସ ପାରାଡାଇଜ୍ ନଟ୍ ରିଅଲ୍ ପାରାଡାଇଜ୍, ଏଇଟା କଥାଟା ସାଧୁ ଦେଖେ। ତେଣୁ ସାଧୁ ବୈଷ୍ଣବ ସବୁଆଡେ ଭ୍ରମ କରନ୍ତି, ଜୀବ ଦୁଃଖ ଉଦ୍ଧାର କରିବା ନିମିତ୍ତ ସବୁଆଡେ କୃଷ୍ଣ ଚେତନାର ବାଣୀ ପ୍ରଚାର କରନ୍ତି, ହରିନାମ ପ୍ରଚାର ତା କାନରେ ବାହାରୁ, ଯଦି କେହି ବିବେକ ଲୋକ ଥିବ ଟିକେ ଧରି ପକେଇବ ତାହେଲେ ସେ ଉଦ୍ଧାର ପାଇଯିବ, ସେ ଆଉ ଦୁଃଖ ଯନ୍ତ୍ରଣା ପାଇବ ନା। ଏ ସାଧୁର ହୃଦୟ ପରଦୁଃଖେ ଦୁଃଖୀ, ସେଥିପାଇଁ ସବୁ ଅଞ୍ଚଳକୁ ଯାଆନ୍ତି, ଆମେ ସବୁଆଡକୁ ଯାଉଛେ, ଏବେ ମରୁଭୂମିକୁ ମଧ୍ୟ ଯାଉଛୁ, ସେ ତ ବୈଷ୍ଣବ ଗଲେ ମରୁଭୂମିକି ହଁ ମନେ ରଖିଛନ୍ତି। ତେଣୁ ଦେଖିଲେ ବୈଷ୍ଣବ ଆସୁଛନ୍ତି, ବୈଷ୍ଣବ ବେଶରୁ ଚିହ୍ନିବ, ଯେମିତି ପୋଲିସ ବାଲାର ବେଶ ଅଛି, ଆଉ ପୋଲିସ ବାଲା ଆସୁଛି, ବୈଷ୍ଣବର ବେଶ ଅଛି, ଭେକ ଧରିଛି, ମାଳା ଲଢ଼ୁଛି, ତିଳକ କରିଛି, ଜପା ମାଳା, ହରେ କୃଷ୍ଣ ନାମ ଗାନ କରୁଛି ହଁ, ଶିଖା ରଖିଛି, ତୁଳସୀ କଣ୍ଠି ବାନ୍ଧିଛି, ଇ ବୈଷ୍ଣବର ଭେକ ଚିହ୍ନ ଇଏ ହଁ। ତେଣୁ ଆରେ ଜଣେ ବୈଷ୍ଣବ ଆସୁଛନ୍ତି, ଆଉ ଯମରାଜ କହିଥିଲେ, ତେଣୁ ମରୁଭୂମି, ମରୁଭୂମି ବୋଲେ ଜଳ ନା, ବୃକ୍ଷ ନାହିଁ, ସୁଶୀତଳ ଛାୟା ନାହିଁ, ସ୍କୋର୍ଚିଂ ହିଟ୍ ଅଫ୍ ଦି ସନ୍, ଖୁବ୍ ରୌଦ୍ରତା ହଉଛି, ମୁଣ୍ଡ ଫଟା ଖରା, ତଳେ ବାଲି ତାତିକିରି ଗୋଡ ଫୁଟକା ହେଲାଣି, ତୃଷାର୍ଥ କଣ୍ଠ ଶୁଖିଗଲାଣି, ପାଣି ମୁନ୍ଦିଆ ନାହିଁ, କ୍ଷୁଦାର୍ଥ ତୃଷିତ ହେଇଗଲାଣି, ଏପରି କଥା ହଁ। ତେଣୁ ଅବସ୍ଥା ଏ ପ୍ରକାର ମରୁଭୂମିରେ, ତେଣୁ ଏ ଦେଖିଲେ ହଁ ବୈଷ୍ଣବ ଆସୁଛନ୍ତି, କହିଲେ ଯମରାଜ କହିଥିଲେ, ସେଠୁ ଭୂତମାନେ ଶରୀର ଧାରଣ କରନ୍ତି, ଜଣେ ଗଛ ହେଇଗଲା ଗୋଟାଏ, ଆରେ ଆରେ କଣ ଗଛଟିଏ ଅଛି ଏଠିଆ, ବୈଷ୍ଣବ ବସି ପଡ଼ିଲେ ତା ତଳେ, ଯୋଉ ତାଙ୍କର ନେତା ଯିଏ ଥିଲା ବେଦଜ୍ଞ ବ୍ରାହ୍ମଣ, ସେ ଗୋଟେ ମଣିଷ ରୂପ ଧରିକିରି ଆସି ପହଞ୍ଚିଲା, କହିଲା କଣ ସେବା ଆମେ କରିପାରିବୁ ଆପଣଙ୍କର, ବୈଷ୍ଣବ କହିଲେ ମୁଁ କ୍ଷୁଧିତ, ମୁଁ ତୃଷିତ, ମତେ ଭାରି ସୋସ କ୍ଷୁଧା ଲାଗୁଛି, ଯଦି କୃପା କରିକିରି ଥଣ୍ଡା ପାଣି ଗ୍ଲାସ କୋଉଠୁ ଆଣିଦବ, ଦୁଇଟା ଫଳମୂଳ ଦବ, ତାହେଲେ କ୍ଷୁଧା ତୃଷା ମେଣ୍ଟେଇବି। ସେ ସେଠୁ ଯାଇକିରି ପାଣି ନେଇ ଆସିଲା, ଫଳମୂଳ ନେଇ ଆସିଲା, ବୈଷ୍ଣବ ତାକୁ କଣ କଲେ ନା, ଭଗବାନ ବିଷ୍ଣୁଙ୍କୁ କୃଷ୍ଣଙ୍କୁ ଅର୍ପଣ କଲେ, ଭୋଗ ଲଗାଇଲେ, ପ୍ରସାଦ କଲେ, ଆଉ ନିଜେ ସେବନ କଲେ ହଁ। ଆଉ ତାଙ୍କର ଭୁକ୍ତାବଶେଷ, ବୈଷ୍ଣବର ଭୁକ୍ତାବଶେଷ ଖାଇତେ ଅବଶେଷ ହୋଇଥିଲା, ତାଙ୍କୁ ଦେଲେ ନିଅ ତୁମେ ଖାଅ, ଏଇଟା କୃପା ଦେଲେ, ପ୍ରସାଦ ମାନେ କୃପା। ଆଉ ଭୂତ ପ୍ରେତ ତାଙ୍କ ଅଶରୀର ତ ସେମାନେ ପାଟିରେ ପାଟି ନଥାଏ, ଖାଆନ୍ତି ନା, ଶୁଙ୍ଗନ୍ତି, ଆଘ୍ରାଣ କରନ୍ତି, ସେମାନେ କେବଳ ଆଘ୍ରାଣ କଲେ, ଆଘ୍ରାଣ କଲା କ୍ଷଣି ତାଙ୍କର ସେ ଭୂତ ପ୍ରେତ ଇଏରୁ ମୁକ୍ତି ପାଇଗଲେ, ବୈଷ୍ଣବ କୃପା ମିଳିଗଲା, ଆଶୀର୍ବାଦ ମିଳିଗଲା, ମୁକ୍ତି ପାଇଗଲେ, ସୁନ୍ଦର ଦେବତନୁ ଧାରଣ କଲେ, ତାପରେ ଆସି ବୈଷ୍ଣବଙ୍କୁ ପ୍ରଣାମ କଲେ, ଦଣ୍ଡବତ ପ୍ରଣାମ କଲେ, ବୈଷ୍ଣବ ଆଶ୍ଚର୍ଯ୍ୟ ହେଇଗଲା, କିଏ କଣ କଥା ତୁମର, କଣ ହେଇଥିଲା, ସେ ସବୁ କଥା କହିଲେ, ଏ ପ୍ରକାର ହେଇଥିଲା, ଆମେ ଏପରି କର୍ମ କରିଥିଲୁ, ତେଣୁ ଭୂତ ପ୍ରେତ ଜନେଇଥିଲୁ, ଯମରାଜ ଏହା କହିଥିଲେ, ଯାହା ହଉ ଆପଣ ସୌଭାଗ୍ୟ ହେଲା, ତେଣୁ ଏ ତାଙ୍କର ଏ ମୁକ୍ତି ମିଳିଲା। ତେଣୁ କର୍ମ ଫଳରୁ ମୁକ୍ତି କେମିତି ମିଳିବ, କର୍ମ ଦ୍ୱାରା ସ୍ୱର୍ଗ ନରକ ପ୍ରାପ୍ତ ହୁଏ, ଯେମିତି କହିଲେ ପୁଣ୍ୟ କର୍ମ କଲା ତ ସ୍ୱର୍ଗ ରାଜା ହେଲା, ଦେବଦନ ପାଇଲା, ପୁଣି ପାପ କର୍ମ କଲା ଏପରି ଅପରାଧମୂଳକ କର୍ମ କଲା, ଇନ୍ଦ୍ର ଘୁଷୁରୀ ହେଲା, ଇନ୍ଦ୍ର ସର୍ପ ହେଲା, ସ୍ୱର୍ଗ ନରକ ପ୍ରାପ୍ତ ହୁଏ। ଆଉ ସେ ଯଜ୍ଞ କର୍ମ ହେଲେ ଭକ୍ତି ପରମାର୍ଥିକ ଧାରାକୁ ଆସିଲେ, ଭଜନ ପଥକୁ ଆସିଲେ ଆଁ ତୁମେ ଭଗବତ ଧାମକୁ ଯିବ, ଏଇଟା କଥାଟା କୁହାଉଛି। କୃପା, ବୈଷ୍ଣବର କୃପା, ସାଧୁ କୃପା,
ଜରିଆରେ ଭଗବାନଙ୍କର କୃପା ମିଳେ। ସାଧୁ ବୈଷ୍ଣବ ମହାଜନଙ୍କର କୃପା ଜରିଆରେ ଭଗବାନଙ୍କର କୃପା ମିଳେ। ତାଙ୍କର କୃପା ହେଲେ ଯାଇକିରି ଆମର କର୍ମଫଳ ଖଣ୍ଡିତ ହେବ, ନଚେତ କର୍ମଫଳ ଖଣ୍ଡିତ ହେବ ନା। କର୍ମ ନିଶ୍ଚୟ ଯାହା ଫଳ କରୁଛ ତାର ଫଳ ତ ଭୋଗିବାକୁ ପଡ଼ିବ। ଆଜିଠି ମଣିଷ ହେଇଛ ବେଲଗୁଣ୍ଠାରେ, କାଲିକି ମରିଗଲେ କଣ ହବ ବାପା? ସେଟାର କିଛି ଯଥା ନାହିଁ। ଯେ ସ୍ୱର୍ଗରେ ରାଜା ହେଇଥିଲା ସିଏ ତ ଉଷୁରୀ ହେଇଯାଉଛି, ସର୍ପ ହେଇଯାଉଛି, ଆମ କଥା କିଏ ପଚାରେ ବାପା? ଏଇଟା ଚିନ୍ତା କରନ୍ତୁ ଟିକେ, ଆପଣମାନେ ଭାବନ୍ତୁ, ଏଇଟା ଏଇଟା ଗଭୀର ଚିନ୍ତାର ବିଷୟ। ଏ ଦୁର୍ଲଭ ମାନବ ମିଳିଛି ଆମକୁ, ଆଉ ଜନ୍ମ ହବ ନା। ଆମେ ଭଗବତ ଧାମକୁ ଯିବା, ଆମେ ଭଗବତ ଧାମକୁ ଯିବା, ଭଗବାନଙ୍କ ଦାସ ଚିଦାନନ୍ଦ ଧାମ ରହିକରି ଭଗବାନଙ୍କର ନିତ୍ୟ ସେବା ନିଯୁକ୍ତ ହବା, ଏତେ ଆମ ଲକ୍ଷ୍ୟ, ଏ ଦୁର୍ଲଭ ମାନବ ଜନ୍ମର ଉଦ୍ଦେଶ୍ୟ। ଏଥିପାଇଁ କିଛି କରିବା ନା, ଆମେ ଏ ସାଧୁ ମହାଜନ କଥା ଶୁଣିବା ନା, ଗୀତା ଭାଗବତ ପ୍ରତି ଏ ବାଣୀ ଶୁଣିବା ନା, କାନେବା ନା। ଆମେ ଯାହା କହନ୍ତି ପିଠି ଆଡ଼େଇକିରି ପଳେଇ ଯିବା, ଟଙ୍ଗ ଟଙ୍ଗ ପିଙ୍କା ଟାଣିକିରି ଫୁ କରିକିରି, ଆରେ ପିଙ୍କା ଟାଣୁଛ, ଧୂମ୍ରପାନ କରୁଛ, ଭାଗବତରେ କୁହାଯାଏ ତ ପାପ କର୍ମ, ଏଇଟା କୋଡ଼ିର ସ୍ଥାନ, ଇଏ ତ ଅଜ୍ଞାନତା, ଜାଣିନା ଯେ ପାପ କରୁଛି ବୋଲି, ତା ଫଟା କଣ ପାପରୁ ତ ନରକ ଯିବ, ଏଇଟା ତ ଜାଣିଥିଲେ କଣ ଏ କଥା କରନ୍ତା କି ଯେ ଆମେ ଏଇ ପ୍ରକାର ପଶୁ ଚେତନାରେ ଅତି ଜ୍ଞାନ ଅନ୍ଧକାରରେ ଅଛ, ନେଇକିରି ଅଛେ ଯେ ଜ୍ଞାନ ଆଲୋକ ଦେବା ପାଇଁ ଆସିଛନ୍ତି। ଆମକୁ ଜ୍ଞାନର ଆଲୋକ ଦେଇକିରି ଆମ ଜୀବନର ଆମକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ତାଙ୍କ କଥା ଆମେ ଟିକେ ଶୁଣିବା ନା। ଆପଣ ଭାବନ୍ତୁ, ଚିନ୍ତା କରନ୍ତୁ, ମୋତେ ବଡ଼ ଦୁଃଖ ଲାଗିଲା, କେବେ ଆମେ ଏତେ ପ୍ରତିଦିନ ଆମେ ନୂତନ ନୂତନ ଜାଗାକୁ ଯାଉଛେ, ଆମେ କଥା କହୁଛେ, ପ୍ରଚୁର ଲୋକ ଆସୁଛନ୍ତି ଏଇ ଗ୍ରାମରେ, ବେଲଗୁଣ୍ଠା ଗ୍ରାମରେ, ମୋତେ ବଡ଼ ଦୁଃଖ ଲାଗିଛି, ବଡ଼ ଦୁଃଖ ଲାଗିଛି, କେହି ଆସିଲେ ନାହିଁ, ପଳେଇ ଯାଉଛନ୍ତି, ବରଂ କଥା କହିଲେ ସୁଦ୍ଧା, ମାଇକ୍ରେ କହିଲେ ସୁଦ୍ଧା ପଳେଇ ଯାଉଛନ୍ତି, ପିଠି ଆଡ଼େଇକିରି ପଳେଇ ଯାଉଛନ୍ତି, ବଡ଼ ଦୁଃଖ। ତଥାପି ମୁଁ ଆପଣମାନଙ୍କ ପାଇଁ ଭଗବାନଙ୍କର ପାଦ ପଦ୍ମରେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କ ପ୍ରତି କୃପାଇ କରନ୍ତୁ, ଆପଣଙ୍କ ସଚେତନା ଦିଅନ୍ତୁ, ଆପଣଙ୍କୁ ଉପଯୁକ୍ତ ଚେତନା ଦିଅନ୍ତୁ, ଆପଣଙ୍କର ଜ୍ଞାନ ଅନ୍ଧକାର ଦୂର ହେଇଯାଉ, ଶୁଦ୍ଧ କୃଷ୍ଣ ଚେତନା ଜାଗ୍ରତ ହଉ, ଜାଗ୍ରତ ହଉ, ଆପଣମାନେ ଭଜନ କରନ୍ତୁ, ଗୃହେ ଥାକ, ବନେ ଥାକ, ସଦା ହରି ବୋଲି ଡାକ, ସୁଖେ ଦୁଃଖେ ଭୁଲ ନାକ ବଦନେ ହରିନାମ କରରେ। ଆପଣ ଘରେ ଥାନ୍ତୁ, ବନେ ଥାନ୍ତୁ, ଯୋଉ ସ୍ଥିତିରେ ଥାନ୍ତୁ, କୌଣସି ସ୍ଥିତି ବଦଳିବା ଦରକାର ନାହିଁ, ସେଇ ସ୍ଥିତିରେ ରହିକି ହରିନାମ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ।